ଶେଷ ହୋଇଛି ପ୍ରଚାର, ପ୍ରତିଶ୍ରୁତି, ପରାକ୍ରମ ଓ ପତିଆରର ଲଢ଼େଇ। ଉଭୟ ବାଲେଶ୍ୱର ସଦର ଓ ତିର୍ତ୍ତୋଲରେ ବିଜେଡି ଉଡାଇଛି ବିଜୟ ବାନା। ବିଜେପି ହାତରୁ ଖସିଛି ବାଲେଶ୍ୱର ବିଧାନସଭା ଆସନ, ଆଉ ରାଜ୍ୟ ରାଜନୀତିରେ ରସ୍ତାତଳଗାମୀ ହୋଇଛି କଂଗ୍ରେସର ଗ୍ରାଫ। ବାଲେଶ୍ୱରରେ ବିଜେଡି ପ୍ରାର୍ଥୀ ସ୍ୱରୂପ କୁମାର ଦାସ 51% ଭୋଟ ପାଇ ବିଜୟୀ ହୋଇଥିବା ବେଳେ ତିର୍ତ୍ତୋଲରେ ବିଜୟ ଶଙ୍କର ଦାସଙ୍କ ଭୋଟ ହାର ରହିଛି 52.91%। ସେଭଳି ବାଲେଶ୍ୱର ସଦରରେ ବିଜେପି ପ୍ରାର୍ଥୀ 43.58% ଭୋଟ ପାଇଥିବା ବେଳେ ତିର୍ତ୍ତୋଲରେ ଦଳୀୟ ପ୍ରାର୍ଥୀଙ୍କୁ ମିଳିଛି 27.92% ଭୋଟ। ତେବେ ବାଲେଶ୍ୱରରେ କଂଗ୍ରେସ ପାଇଁ ବିପର୍ଯ୍ୟୟ ଆଣିଛି ଏହି ଉପନିର୍ବାଚନ। ଦଳର ଭୋଟ ହାର 12.45% ଖସି 3.07% ପହଞ୍ଚିଛି। ଫଳାଫଳକୁ ନେଇ ବି ପରସ୍ପର ଉପରକୁ ଦୋଷ ଠେଲିଛନ୍ତି ତିନି ଦଳ। ବିଶେଷ ଏଠି ଗୋଟିଏ ସ୍ପଷ୍ଟ ସଂକେତ ନିର୍ବାଚନ ଦେଇଛି, ରାଜ୍ୟରେ ଦ୍ୱିପାକ୍ଷିକ ଲଢ଼େଇ ହେବ ଏବଂ ସମ୍ପୂର୍ଣ୍ଣ ରୂପେ କଂଗ୍ରେସ ଶକ୍ତିହୀନ ହୋଇଯାଇଛି, ଯେଉଁଠି ଭାରତୀୟ ଜନତା ପାର୍ଟି ଉପରେ ଭୋଟର ଭାଇ ଭଉଣୀ ଆସ୍ଥା ବିଶ୍ୱାସ ରଖିଛନ୍ତି। କେଉଁଠି ନା କେଉଁଠି ବାଲେଶ୍ୱରରେ ଆମେ ପାଖାପାଖି ଆମର ଯେଉଁ ଭୋଟ 2019 ସାଧାରଣ ନିର୍ବାଚନରେ ପାଇଥିଲୁ ପାଖାପାଖି ଆମେ ସେ ଜାଗାରେ ଅଛୁ। ସଫଳତାର ମନ୍ତ୍ର ହେଉଛି ନବୀନ ମନ୍ତ୍ର। ପ୍ରଥମ କଥା, ନବୀନ ମନ୍ତ୍ର କ'ଣ? ସବୁଦିନ ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଇଁ କାମ କର, ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନୂଆ ଯୋଜନା ଲୋକମାନଙ୍କ ପାଇଁ, ଲୋକମାନେ କେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଇବେ, ଇଏ ଯେଉଁ କାର୍ଯ୍ୟ ଆମେ ସବୁବେଳେ କରିଆସୁଛୁ, କେବଳ ନିର୍ବାଚନ ପାଇଁ ନୁହେଁ, ବର୍ଷ ତମାମ ଆମେ ଲୋକଙ୍କ ସହିତ ରହିକି ଲୋକଙ୍କ ପାଇଁ କାମ କରିଆସୁଛୁ, ଯେଉଁଥିପାଇଁ କି ଆମେ ନିର୍ବାଚିତ ହେଉଛୁ। କଂଗ୍ରେସ ଦଳ ଓଡ଼ିଶାବାସୀଙ୍କର ହୃଦୟରେ ଅଛି ଏବଂ ଜନମାନସରେ ଅଛି, ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ସବୁବେଳେ ଲଢ଼େଇ ଜାରି ରଖୁଛି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାର ରାଜନୈତିକ ପୃଷ୍ଠଭୂମିରେ ଆଗାମୀ ଦିନରେ କଂଗ୍ରେସ ଦଳ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏବଂ ଭାରତୀୟ ଜନତା ପାର୍ଟି କେବେ ବି ଭୁଲିବା ଉଚିତ ନୁହଁ ଯେ 2000 ପୂର୍ବରୁ ଓଡ଼ିଶାରେ ତାଙ୍କର କ'ଣ ସ୍ଥିତି ଥିଲା। କୋଭିଡ ମ୍ୟାନେଜମେଣ୍ଟରେ ବିଫଳତାଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗ ଥିବା ସତ୍ତ୍ୱେ ବିଜେଡି ହାତରେ ଥିବା ସରକାରୀ କଳ ଭୋଟ ଟାଣିବାରେ ବିଶେଷ ସହାୟକ ହୋଇଛି ବୋଲି ରାଜନୈତିକ ବିଶେଷଜ୍ଞ କହିଛନ୍ତି। ଦେଖିବେ ବିଜେଡିର ଯେଉଁ ବାଇ ଇଲେକ୍ସନ ମେସିନାରୀ ଅଛି, ଯେଭଳି ଭାବରେ ସେମାନେ ତାଙ୍କର ବିଧାୟକ ମନ୍ତ୍ରୀ ସମସ୍ତଙ୍କୁ ନେଇକି ଠୁଳ କରନ୍ତି, ଯେପରି କରନ୍ତି, ସେଇଟା ଅନ୍ୟ କୌଣସି ଦଳ ତାକୁ ମୁକାବିଲା କରିପାରେ ନାହିଁ। ବିଜେପି ମଧ୍ୟ ସବୁବେଳେ ଭୋଟ ମାଗୁଛି ନରେନ୍ଦ୍ର ମୋଦିଙ୍କ ନାଁରେ। ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରଭାବ ଜେନେରାଲ ଇଲେକ୍ସନ ବା ଲୋକସଭା ନିର୍ବାଚନ ରହୁଛି, ବିଧାନସଭା ନିର୍ବାଚନ ସେତିକି ପ୍ରଭାବ ପଡ଼ିବା ଟିକିଏ କଷ୍ଟ ହେଉଛି, କିନ୍ତୁ କଂଗ୍ରେସ ଭୋଟ ରକ୍ଷା କରିପାରିଲା ନାହିଁ। କଂଗ୍ରେସ ଯେଉଁଭଳି ଅବସ୍ଥାକୁ ଯାଉଛି, ଯେ କଂଗ୍ରେସ କିଛି ନୂଆ ଚିନ୍ତା ନକଲେ କଂଗ୍ରେସ ଦଳର ପୁନର୍ବିନ୍ୟାସ ରାଜ୍ୟରେ ଗୋଟେ ମୁଖ୍ୟ ଦଳ ଭାବରେ ଆବିର୍ଭାବ ହେବ, ସେଭଳି ସମ୍ଭାବନା ଧୀରେ ଧୀରେ କମିଯିବ। ଉପନିର୍ବାଚନରେ କଂଗ୍ରେସର ଦୁର୍ବଳତା ବିଜେଡିକୁ ଫାଇଦା ଦେଉଥିବା ବେଳେ ବିଜେପିର ବିଜୟ ପଥରେ ବି ବ୍ରେକ୍ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ଓ ଦୀପକଙ୍କ ସହିତ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।